ରାଜ୍ୟରେ ଗତ 24 ଘଣ୍ଟାରେ 1970 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1109 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 808 ରହିଛି ଲୋକାଲ କେସ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 518 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 256, ଜଗତସିଂହପୁରରୁ 92, ଯାଜପୁରରୁ 87, କେନ୍ଦ୍ରାପଡ଼ାରୁ ବାହାରିଛନ୍ତି 73 ପଜିଟିଭ। ଅନୁଗୁଳରୁ 91, ବାଲେଶ୍ୱରରୁ 84, ବରଗଡ଼ରୁ 19, ଭଦ୍ରକରୁ 55, ବଲାଙ୍ଗୀରରୁ 10, ବୌଦ୍ଧରୁ 7, ଦେଓଗଡ଼ରୁ 1, ଢେଙ୍କାନାଳରୁ 37, ଗଜପତିରୁ 16, ଗଞ୍ଜାମରୁ 7, ଝାରସୁଗୁଡ଼ାରୁ 9 ଓ କଳାହାଣ୍ଡିରୁ 6, କନ୍ଧମାଳରୁ 25, କେଉଁଝରରୁ 33, କୋରାପୁଟରୁ 10, ମାଲକାନଗିରିରୁ 12, ମୟୂରଭଞ୍ଜରୁ 69, ନବରଙ୍ଗପୁରରୁ 10, ନୟାଗଡ଼ରୁ 76, ନୂଆପଡ଼ାରୁ 5 ଓ ପୁରୀରୁ 118, ରାୟଗଡ଼ାରୁ 11, ସମ୍ବଲପୁରରୁ 15, ସୋନପୁରରୁ 6 ଓ ସୁନ୍ଦରଗଡ଼ରୁ 50 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 2210 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା ରହିଛି 963851। ସୁସ୍ଥଙ୍କ ସଂଖ୍ୟା 939160 ରହିଥିବା ବେଳେ ସକ୍ରିୟ ସଂଖ୍ୟା ରହିଛି 1926061। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।